ସବୁବେଳେ ମୁଁ ମୋ ପାଇଁ କିଛି ସମୟ ବାହାର କରି ଏକୁଟିଆ ବସେ ଆଉ ଭାବେ ପ୍ରତ୍ୟେକ ମଣିଷର ଜନ୍ମ ପଛରେ କିଛି ନା କିଛି କାରଣ ଥାଏ, ଆଉ ମୋ ଜନ୍ମ ପଛରେ ବି ସେମିତି କିଛି କାରଣ ଥିବ। ହେଲେ ସେ କାରଣଟି କ'ଣ? ବିଧାତା ମୋତେ କୋଉ କାରଣ ପାଇଁ ଜନ୍ମ କରିଛନ୍ତି? ସବୁକିଛି ଭଗବାନଙ୍କୁ ମୁଁ ସମର୍ପି ଦେଇଛି। ମୋ ଦୁଃଖ, ମୋ ସୁଖ, ମନ, ବଚନ, ହୃଦୟ ସବୁକିଛି। ବାସ୍ ଆଶା ଏତିକି କରେ ଯେ ଏ ବାଟ ଯେତେ ଲମ୍ବା ହେଉନା କାହିଁକି, ଯେତେ ଘାତ ପ୍ରତିଘାତ ଆସୁନା କାହିଁକି, ମୋ ସହ ତୁମେ ସବୁବେଳେ ଥାଅ, ଜୀବନର ଗୀତ ହୋଇ ଅବା ଜୀବନର ମିତ ହୋଇ।